ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ବିନ୍ସ ଚାଷ ବିଷୟରେ। ଆମ ଅଞ୍ଚଳରେ ଏହାକୁ ରାଇକା ବିନ୍ସ ମଧ୍ୟ କୁହନ୍ତି। ସେଇ ରାଇକା ବିନ୍ସ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରଥମେ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ହେଇ ଆସିବ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ଚାଷ ବିଷୟ। ଦର୍ଶକ ବନ୍ଧୁ, ଏହାକୁ ପ୍ରଥମେ ଭଲ ଭାବରେ ଦୁଇ ଅଡ଼ରେ ଚାଷ କରି ଯେତେକ ଘାସ କୁଟା ସବୁ ଥିବ, ତାକୁ ବାହାର କରିଦେବା ଉଚିତ। ତାପରେ ଦର୍ଶକ ବନ୍ଧୁ, ଆମକୁ ଏଇ ଚାଷ କରିବା ପୂର୍ବରୁ ବାଉଁଶ 6ରୁ 10 ଫୁଟ ମଧ୍ୟରେ ଥିବା ଉଚ୍ଚା ଉଚ୍ଚା ବାଉଁଶ ଯୋଗାଡ଼ କରି ରଖିଦେଇଥିବା ଆବଶ୍ୟକ। ବଜାରକୁ ଯାଇ ମୋଟା ୱାଇର୍ ବା ମୋଟା ଜିଙ୍କ ୱାଇର୍ କିଣି ଏବଂ ସୂତା, ପ୍ଲାଷ୍ଟିକ୍ ସୂତା ବା ଆମର ସାଦା ସୂତା କିଣି ଆମେ ଯୋଗାଡ଼ିକି ରଖିଦେଇଥିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଏହାପରେ ଆମେ ରୋପଣ କରିବା। ରୋପଣ କରିବା ସମୟ ହେଉଛି ସେପ୍ଟେମ୍ବର ମାସରୁ ଆରମ୍ଭ କରି ଏହା ଅକ୍ଟୋବର ପର୍ଯ୍ୟନ୍ତ ଲଗାଇ ହୁଏ। ଦର୍ଶକ ବନ୍ଧୁ, ଏହା 30 ଡେସିମିଲି ଜାଗାକୁ ଅଧା କେଜି ମଞ୍ଜି ଆବଶ୍ୟକ ପଡ଼ିଥାଏ। ଏହାକୁ ଆମେ ବିଶୋଧନ କରିବା ପାବିଷ୍ଟିନ୍ ସାହାଯ୍ୟରେ ଏବଂ ରୋପଣ କରିବା। ଏହା ଗଛକୁ ଗଛ 2 ଫୁଟ ଲଗାଇ ହେବ ଏବଂ ଦାଡ଼ିକି ଦାଡ଼ି ତା 3ରୁ 4 ଫୁଟ ଓସାର ରଖିବା ଦରକାର, ଯାହାଫଳରେ ଆମକୁ ସୁବିଧାରେ ରଞ୍ଜା କରିବାକୁ, ଯିବା ଆସିବାକୁ, ସ୍ପ୍ରେ କରିବାକୁ ସୁବିଧା ହୋଇଥାଏ। ଏହାପରେ ଦର୍ଶକ ବନ୍ଧୁ, ଗଛ ବାହାରିବାର 10ରୁ 12 ଦିନ ମଧ୍ୟରେ ଖଡ଼ା ଖୁସା କରି ଏଇ ଯେଉଁ ବାଉଁଶ ଗୁଡ଼ାକ ଯୋଗାଡ଼ କରି ରଖିଦେଇଥିବା, ଆମେ ତାହାକୁ ପୋତିବା ବା ରଞ୍ଜା କରିବା। ସେଇ କୁବାକୁ ଦୂରତା 8ରୁ 10 ଫୁଟ ଦୂରତା ମଧ୍ୟରେ ଏଇରେ ଗଛକୁ ଗଛ ଦାଡ଼ିରେ ଏବଂ ଉପରକୁ ବଡ଼ ୱାଇର୍ ଯଦି ଆପଣଙ୍କ ପାଖରେ ନଥିବ, ଛୋଟ ଜିଙ୍କ ୱାଇର୍ ବି ତଳକୁ ଟାଣି ଦେଇପାରିବେ। ସେଇ ୱାଇର୍କୁ ୱାଇର୍, ଏହାର ଅର୍ଥ ତଳରୁ ଉପରକୁ, ଉପରୁ ତଳକୁ କରି ଆମେ ସୂତାକୁ ଗୋଡ଼େଇ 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 ନେବା, ଯାହାଫଳରେ କି ସେଇ ଗଛଟି ବାହାରିଲା ପରେ ମାଳିବାକୁ ଯେତେବେଳେ ଷ୍ଟାର୍ଟ କରିବ, ସେଇ ଗଛ ମାଳି ମାଳି ଶେଷରେ ଉପରକୁ ଯାଏ। ଦର୍ଶକ ବନ୍ଧୁ, 40ରୁ 50 ଦିନ ମଧ୍ୟରେ କଡ଼ ଫୁଲ ହୋଇ 60 ଦିନ ମଧ୍ୟରେ ଅମଳ ଆସିଥାଏ। ଯଦି ବର୍ଷା ନ ହେବ, ତେବେ ଏହା 7ରୁ 8 ଦିନ ମଧ୍ୟରେ ଜଳସେଚନର ଆବଶ୍ୟକତା ପଡ଼ିଥାଏ। ମାଟିକୁ ଓଦା ରଖିବା ଆବଶ୍ୟକ ଅଟେ, କାରଣ ଏହା ଫଳ ଦେବା ସମୟରେ ପାଣିର ଆବଶ୍ୟକତା ବେଶୀ ପଡ଼ିଥାଏ। ତେଣୁ ଏହା ଆର୍ଦ୍ରତା ଦେଖି ଜଳସେଚନ କରିବେ। ଦର୍ଶକ ବନ୍ଧୁ, କୀଟନାଶକ ସିଞ୍ଚନ ବିଷୟରେ ଗୋଟିଏ ଧ୍ୟାନ ଦିଅନ୍ତୁ। ପ୍ରତିଥର ଗୋଟିଏ ପ୍ରକାରର କୀଟନାଶକ ସିଞ୍ଚନ କରନ୍ତୁ ନାହିଁ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।